ସମସ୍ତଙ୍କୁ। ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ଏଇଟା ମୋର ଫାଷ୍ଟ ଭଏସ୍ ଭିଡ଼ିଓ। ଆଜି ମୁଁ ବାଡ଼ିକୁ ଯାଇ ଦେଖି ତ ପ୍ରଥମେ ମୋ ଆଖିରେ ଏଇ ବିମ୍ ଗଛଟି ପଡ଼ିଥିଲା। ବିମ୍ ଗୁଡ଼ିକ ଏତେ ଛୋଟ ଛୋଟ ଦେଖି ଭାବିଲି ଏକୁ ତୋଳିବି ନାହିଁ, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ମାତ୍ର ବିମ୍ ତୋଳି ଦେଇଥିଲି ଏଇଟା। ତାପରେ ମୋ ଆଖିରେ ପଡ଼ିଥିଲା ବାଇଗଣ ଗଛ। ବାଇଗଣ ଗଛରେ ଏତେ କୁନି କୁନି ବାଇଗଣ ଦେଖି ଭାବିଲି ତା ଗଛରୁ ମୁଁ ତାକୁ ଅଲଗା କରିବି ନାହିଁ, ସେଥିପାଇଁ ତାଙ୍କୁ ତାଙ୍କ ଜାଗାରେ ଛାଡ଼ି ଦେଇ ପଳେଇ ଆସିଲି। ତାପରେ ମୋ ଆଖିରେ ଗୋଟେ ବଡ଼ ବାଇଗଣ ଉପରେ ପଡ଼ିଲା। ବଡ଼ ବାଇଗଣ, କିନ୍ତୁ ତା ଗଛରୁ ମୁଁ ତାକୁ ଅଲଗା କରିଦେଲି। ବଡ଼ ବାଇଗଣ କାନ୍ଦିକି କହିଲା, ମୋତେ କାହିଁକି ମୋ ଗଛରୁ ଅଲଗା କଲ? ତାଙ୍କୁ ତ ଅଲଗା କଲନି, ତୁମେ ପରା ବଡ଼ ହେଇଯାଇଛ। ଆଜ୍ଞା, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି କିମ୍ବା ଖରାପ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଟା ଜାଣିଛନ୍ତି କି ଗଛ? ଏଇଟା ପୋଇ ଗଛ। ପୋଇ ଗଛ ଗୁଡ଼ିକର ମଞ୍ଜି ଗୁଡ଼ା ପାଚି ଯାଇଥିବା ଯୋଗୁଁ ତାକୁ ମୁଁ ତୋଳିଦେଲି, କାରଣ ନେକ୍ସଟ ଇୟର୍ରେ ଏଇ ମଞ୍ଜିରେ ମୁଁ ଗଛ ଲଗେଇବି। ରହିଲି, ରାଧେ ରାଧେ।